ପେଟ ଚାଖଣ୍ଡକ ପାଇଁ ଏମାନେ ଚାଲି ଯାଇଥିଲେ ଆନ୍ଧ୍ରପ୍ରଦେଶ। କିନ୍ତୁ କୋରୋନା ଏମାନଙ୍କ ମନରେ ଆଣିଦେଇଛି ଦୁଃଖ। ଆନ୍ଧ୍ରରୁ ନିଜ ଭିଟାମାଟି ଓଡ଼ିଶା ଫେରିବା ଏବେ ପାଲଟିଛି ସାତ ସପନ। କରୋନା ଭୂତାଣୁକୁ ରୋକିବା ପାଇଁ ସରକାର ଲାଗୁ କରିଛନ୍ତି ଲକଡାଉନ୍ ପ୍ରକ୍ରିୟା, ଯାହାଦ୍ୱାରା ଗମନାଗମନର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏପରି ସ୍ଥଳେ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ, ଚନ୍ଦକା, ଗୁଲୁରୁ, ଆମ୍ବାବାଲି ଆଦି ପଞ୍ଚାୟତର ପ୍ରାୟତଃ 800ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ବିଶାଖାପାଟଣାରେ ଫସି ରହିଛନ୍ତି। ତେବେ ଚନ୍ଦକା ପଞ୍ଚାୟତର ପୂର୍ବତନ ସରପଞ୍ଚ ମଣ୍ଡାଳ ସିହ୍ନାଙ୍କ ସୂଚନା ଅନୁସାରେ ଫସି ରହିଥିବା ଶ୍ରମିକମାନଙ୍କ ବିଷୟରେ ଅବଗତ ହେବା ପରେ ନିଜ ପଞ୍ଚାୟତ ବାସିନ୍ଦାକୁ ଫେରାଇ ଆଣିବା ପାଇଁ ସେ ଆନ୍ଧ୍ରପ୍ରଦେଶ ଯାଇଥିଲେ। କିନ୍ତୁ କର୍ଫ୍ୟୁ ଲାଗୁ ହୋଇଥିବା ହେତୁ ଫେରିଆସିବା ସମ୍ଭବ ହୋଇନଥିଲା। ପରେ ଚାଲି ଚାଲି ଆସିବା ପାଇଁ ଚେଷ୍ଟା କରିବା ସମୟରେ ଆନ୍ଧ୍ର ପୋଲିସ ଦ୍ୱାରା ଲାଠିମାଡ଼ର ଶିକାର ହୋଇଥିବା ସୂଚନା ଦେଇଛନ୍ତି ସିଣ୍ଡାଲ। ପିଲାମାନେ ଆସିଥିଲେ ଆଜ୍ଞା, ଆସିକି ଫୋନ୍ କଲାରୁ ମୁଇଁ ଆସିଲି। ଯେଉଁଦିନ ଗୋଟେ ଶନିବାର ଦିନ ଆସିଲା ବେଲେ ଆସିଲି। ଆସିକରି ସନ୍ଧ୍ୟା 6ଟାରେ ପହଞ୍ଚିଲି। ପହଞ୍ଚି କରି ପିଲାମାନଙ୍କୁ ନେବା ପାଇଁ ନେବି ବୋଲି ଆସିଲା ବେଲେ ଟ୍ରାଫିକ୍ଟା ଜାମ୍ ହେଇଗଲା। ଯାଇ ଜାମ୍ ହେଲା ପୂର୍ବରୁ ମୁଇଁ ଆମେ ଥିଲୁ ଗୋଟେ 2-3 ଦିନ ଥିଲାରୁ କେମିତି ହେବା ଯିବା ପାଇଁ ବୋଲି ଥାଲିବା ବୋଲି କହିଲାରୁ ମୁଁ ମନା କଲି। ମନା କଲି ଯେ ବେହେରା ଗୋବିନ୍ଦ ଦାଦାକୁ ଫୋନ୍ କଲି। ଗୋବିନ୍ଦ ଦାଦା ଫୋନ୍ କଲା ଯେ ତୁମେ ତୁମେ ଭାଇନାକୁ ଫୋନ୍ କର ବୋଲି କହିଲା ବେହେରା ଆଜ୍ଞାକୁ। ବେହେରା ଆଜ୍ଞାକୁ ଫୋନ୍ କଲାରୁ ସେ କହିଲା ଯେ ତୁମେ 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 ଚନ୍ଦକା ପଞ୍ଚାୟତ, ତାପରେ ବ୍ଲକଟା କୋଉଠି କୋଉଠି ଲୋକ ଅଛନ୍ତି ସିଆଡ଼େ କଣ୍ଟାକ୍ଟ କର ବୋଲି କହିଲାରୁ ମୁଁ କଣ୍ଟାକ୍ଟ କରିକିନା ଫୋନ୍ ଫାନ୍ କରି ସେମାନେ ସେ ଯେଉଁ ପଞ୍ଚାୟତ ଲୋକକୁ ସେ ପଞ୍ଚାୟତ ଲୋକକୁ ସେତେବେଳେ ସେ କାଲି କାଲି ମାରୁଥିଲେ ସେ ଫଟାଙ୍ଗି ଲୋକକୁ। ଫଟାଙ୍ଗି ଲୋକକୁ ମାରୁଥିଲାରୁ ଆମର ସେ ପିଲାମାନେ ଥିବା ମାଲିକ କହିଲା ଯେ ଯିବା, ତୁମ ଓଡ଼ିଶାର ଲୋକକୁ ମାରୁଛନ୍ତି ମାରୁଛନ୍ତି ପୋଲିସ ମାନେ ବୋଲାରୁ ବାଇକ୍ରେ ଗଲୁ। ବାଇକ୍ରେ ଗଲା ବେଲେ ସେମାନେ କୋଉଠି ଲୋକ ବୋଲାରୁ ଆମେ କୋରାପୁଟ ବୋଲି କହିଲେ। ପଞ୍ଚାୟତ କ'ଣଟା କହିଲେ ନାହିଁ। ସେତେବେଳେ କହିଲାରୁ ସେମାନଙ୍କୁ ଆଧାର କାର୍ଡ଼ ଅଛି କି ବୋଲି କହିଲାରୁ ଅଛି ବୋଲି କହିଲେ। ଆଧାର କାର୍ଡ଼ ଦେଖାଇଲାରୁ ସେମାନେ ଦାଦନ ଖଟିବାକୁ ଯାଇଥିବା ଏହି 800 ଶ୍ରମିକ କିଭଳି ନିଜ ଭିଟାମାଟିକୁ ଫେରିଆସିବେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ now Odisha.